हेलो फ्रेंड हाय मुई आरती आपण मानक स्वागत करुचे आरती किचन के। आज आम फुलकोबी तरकारी घाट तरकारी बनावा। आज फुलकोबी गुटे नहीं छे, बैगन गुटे, सिमला मिर्चा गुटे, माखन खड़े आर आलू जुड़े। एटा मुई सब आगु काटा करुआ कर रखीचे। फुलकोबी, सिमला मिर्चा, माखन, बैगन आर आलू काटिक रखीचे। एटा आम आज तरकारी बनावा। ଏବେ ମୁଇଁ ଗ୍ୟାସ୍ ଅନ୍ କରିକି ରଖିଛେ, କଢ଼େଇ ଗୁଟେ ବି ବସେଇ ଦେଇଛେ ଆଗରୁ। ଏନେ ତେଲ ଟିକେ ଦେମା। ଏବେ ଆମର କଢ଼େଇ ଗରମ ହେଇଗଲାନ, ଏନେ ତେଲ ପକାଲିନ, ଏନେ ଏବେ ଜିରା ଚାମଚେ ପକେଇ ଦେମା ଆର୍ ସୋରିଷ ଗୁଟେ ଯୋଡ଼େ ପକେଇ ଦେମା। ମିର୍ଚା ଗୁଟେ ଫୁଟିକିରି ଦେଇଦେମା। ଆଜି ଆମେ ଦେଶୀ ତରକାରୀ ବନାମା। ଆଗୁ ସଫୁଇ ଦେମା ଆଜିଟା ପୁରୀକେ ଦେଖିକିରି ନୁନ୍ ପକାବେ, ନହେଲେ ନୁନ୍ ନା ଲାଗ୍ବା। ହେଲ୍ଦି ଚାମଚେ ଦେଇଦେମା ଆଜିକରି। ଏଇଟା ଦେଶୀ ଷ୍ଟାଇଲର କୋବି ତରକାରୀ ଢାଙ୍କି ଯେ ଏଇଟା ଥାଳିରେ ଢାଙ୍କି ନେମା। ଚାଲୁନ୍ ଦେଖମା ହେଲାନ କେ ଦୁଇଟା ଢାଙ୍କି। ଏଇଟା ଦେଖୁନ୍ କେନ୍ତା ସିଝିଗଲାନ। ଇନେ ଇନେ କିଛି ନାଇଁ ଦେଉ। ଆଜିକାଲି ଅଦା ଖଡ଼େ ଇନେ କୁରି କରି ପରେ ପକେଇ ଦେମା। ଆଜି ସୋମବାରଟା ବିନା ପିଆଜ ଲେସୁନରେ ଏଇଟା ରାନ୍ଧମା। ଏ ଅଦା ଖଣ୍ଡେ ଦେଇଦେଲି କୁରି କରି ଏଇଟାର ଉପରେ ଏନେ ପିଠା ଲାଲ ପାଉଡ଼ର ଚାମଚେ। ରାଗ ଖାଇସନ୍ ବୋଲେ ମିର୍ଚା ଦେବେ, ନହେଲେ ତ ଛୁଆମାନେ ଖାଇସନ୍ ବୋଲେ କମ୍ ମିର୍ଚା ଦେବେ। ମୁଁ ଟିକେ ଜହ ରାଗ ଖାଇସି ତ ମିର୍ଚା ଦେଉଛି। ଗ୍ୟାସ୍ ବେଶୀ ସ୍ଲୋ ନାଇଁ କରିବି, ବେଶୀ ସ୍ଲୋ କଲେ ସିଝିଯିବା ଭଲ ନାଇଁ ଲାଗେ। ଏ ଦେ ଏଭରେଷ୍ଟର ସବଜି ମସଲା ଟିକେ ଦେଇଦେଉଛି ଆର୍ ଏନେ କିଛି ନାଇଁ ଦେଉ। ଏଇଟା ଆମ ତରକାରୀ ହେଇଯିବା ଆର୍ ବେଶୀ ଟାଇମ୍ ନାଇଁ ଲାଗେ, ଆର୍ 2 ମିନିଟ୍ରେ ଏଇଟା ହେଇଯିବ। କେନ୍ତା ଦିଶ ବସଲାନ ଏଇଟା। ଏଟାର ଉପରେ ପାତଘଣ୍ଟା ଗୋଟେ କାଟିକିରି ଆଗରୁ ରଖିଛେ। ଏବେ ପାତଘଣ୍ଟା ଗୋଟେ ଦେଇଦେବା। ବଢ଼ିଆ କଲର୍ ଦିଶୁଛେ ସବୁଲା। ଏଇଟା ଭଲ ଲାଗ୍ଲା ବିନା ଏଥିରେ ପିଆଜ ରସୁଣରେ। ଏବେ ଦେଖ ଆମ ତରକାରୀ ପୁରା ପରଫେକ୍ଟ ବନିଗଲାନ। ଏଇଟା ତରକାରୀ ଫୁଲକୋବି ଘାଣ୍ଟ ତରକାରୀ ସବୁ ଦେଇଛ କେନା ସମୟ ଯେ ଖାଇବେ ବଢ଼ିଆ ଲାଗେ। ଏଇଟା ଦେଶୀ ତରକାରୀ ଆପଣ ଘରେ ବନାଉ, ଆପଣ ବି ଖାଉନ୍ ଘରେ ବନେଇକିରି ଲୋକେ ଖୁଅ ବଢ଼ିଆ ଲାଗ୍ବା। ଏ ଗ୍ୟାସ୍ ଏଥରକ ବନ୍ଦ କରିଦେମା। ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗ୍ବା ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍ କରିବି ଆର୍ ପାଖେ ଥିବା ଘଣ୍ଟିକେ ଦବେଇ ଦେବେ। ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖ୍ବା ଲାଗି ପାଇବେ।